ବାପା କଣ ହେଲା? ବାପା କଣ ହେଲା? କଣ ହେଲା ବାପା? ବ୍ୟସ୍ତ ହଉନି ବାପା, ମୁଁ ତ ମେଡିକାଲ ନେଇଯିବି ପୁଅ ତୋ ପାଇଁ ବହୁତ କଲୁ, ଆଜିଠୁ ତୋ ସାନ ଭାଇ ତୋତେ ଲାଗିଲା। ବାପା। ଆରେ ଏତେ ମନା କଲା ପରେ ଆଜି ତୁ ପୁଣି ମଦ ପିଇକି ଆସିଲୁ? ଆଉ କିଛି ଦିନ ପରେ ତୁ ଜାଣିଛୁ ବାପାଙ୍କର ବର୍ଷିକିଆ, ତାପରେ ଆମେ ଦି ଭାଇ ପୁଣି ମିଶିକି ଗୋଟେ ଭଉଣୀଟାକୁ ଆମର ବାହାଘର କରିବାଟି। ତୁ ଘରର ବଡ଼ ପୁଅ, ସେ କଥା ତୁ ବୁଝିବୁ ନା। ଆଉ ମତେ କହିଲେ ମୁଁ କଣଟା କରିବି? କଣ କିରେ ସାଙ୍ଗ, ସବୁବେଳେ ଗୋଟେ ମନ ଦୁଃଖରେ ବସିକି ରହୁଛୁ? ତୁ ତ ଜାଣିଛୁ ବାପା ଚାଲିଯିବା ଆଜିକୁ ପ୍ରାୟ ପାଖାପାଖି ବର୍ଷ ହେଇଗଲାଣି। ସେ ଯିବା ପରଠୁ ଜୀବନଟା ଏଠି ବହୁତ କଷ୍ଟକର ହେଇଗଲାଣି। କଥାରେ ଅଛି, ଗୋଟେ ରାଜାର କେବେ ସାନ ପୁଅ ହବନି, କି ଗୋଟେ ବାପାର କେବେ ବଡ଼ ପୁଅ ହବନି। କାହିଁକି ନା ରାଜାର ସାନ ପୁଅ ହେଲେ ତମକୁ ରାଜ୍ୟ ମିଳିବନି କେବେ, ଆଉ ଯଦି ବାପାର ବଡ଼ ପୁଅ ହେଲ ଘରର ସବୁ ଯାକ ଦାୟିତ୍ୱ ତମ ମୁଣ୍ଡକୁ ଚାଲି ଆସିବ।